नागा साधु जड़े रोहिणी कुंडर मारिकी खोलीदेड कि पुलिस जेल रे भर्ती कला हस्पिटाल रे रखी सुरक्षा सेठी कड़ाकड़ी लोक भेटी दि से, से साधु मुह खोली पार ना सीए ताेदना सीए जड़ पार नुठी जड़े हाड़कोर क्रिमिनाल खुलम खुला जी ना भेटिला बिरीयी तक पहुँचू ତା ପାଖରେ ପହଞ୍ଚୁଛି ଇଏ କି ପ୍ରକାର ଆଇନ ବ୍ୟବସ୍ଥା ଦେଖନ୍ତୁ ହାଇଦର ଓରଫ ଟିଟୁ ଟିଟୋ ସିଏ ହେଲେ ବିଲଙ୍ଗସ୍ ଟୁ କଟକର କେନ୍ଦ୍ରାପଡ଼ା କଟକର କଟକ ଏରିଆରେ ସିଏ ଜଣେ କ୍ରିମିନାଲ୍ ଭାବରେ ସୁପରିଚିତ ଏବଂ ସମଗ୍ର ଆନ୍ତଃରାଜ୍ୟ ରାଜ୍ୟରେ ପରିଚିତ ବୋଲି ତାକୁ ନିଜ ଅଞ୍ଚଳରେ ନ ରଖି ସମ୍ବଲପୁର ଅଞ୍ଚଳରେ ବୋଧହୁଏ ସେଇଥିପାଇଁ ସ୍ଥିର କରିଥିଲେ যদি তার চিকিৎসা বারম্বার সম্বলপুর কটক অনা তার সুব্যবস্থা পূর্বরু জেল বিভাগ এবং পুলিশ বিভাগ করা কথা কিন্তু তাহা করি না কটক বারম্বার সম্বলপুর কটক আনিকি তৃতীয়থর পরে সি এটি ফেরার হয়েছি এবং তাকে অবাধের সমস্ত মিলামিশা করলে এবং এটি আউ গোটে বড় প্রশ্ন রয়েছে যেটি কিপড়ে সে তার সাম্রাজ্য যেত বিস্তার কর ସେତେବେଳେ ଆଜିକାର ପୋଲିସ ବିଭାଗର ବଡ଼ ପଣ୍ଡା ଯେଉଁମାନେ ଅଛନ୍ତି ଯେଉଁମାନଙ୍କ କଥା କଟୌତି ଏଠି ରହୁଛି ସେଇମାନେ ହିଁ ବର୍ତ୍ତମାନ କମିଶନରେଟ୍ ପୋଲିସ ଏବଂ ପୋଲିସ ବିଭାଗର ବଡ଼ ବଡ଼ ଦାୟିତ୍ୱରେ ଅଛନ୍ତି ଏଣୁ ଏଠି ଗୋଟେ ବଡ଼ ସନ୍ଦେହ ତିଆରି ହେଉଛି ଯେ ତାହାକୁ ଫେରାର କରିବା କରେଇବା ପାଇଁ এই বড় পণ্ডা মানকর সেত বড় তৎকালীন তার সাম্রাজ্য পরিচালনা কর সময় যে কেন্দ্রাপড় পলিশ বিভাগের দায়িত্ব সেই মানে হুয়েতবি এতে সম্পৃক্ত থাইপারি এবং জেল বিভাগ সম্পৃক্ত থাইপরে আউ গোটিয়ে কথা হল যে এসসিবি মেডিকেল মেডিকা কলেজে মধ্য রোগী মানুষ খাদ্য পানীয় যোগাইবার ব্যবস্থা যা রয়েছে লক্ষ লক্ষ কোটি কোটি টাকার টেন্ডার হোচি বেরেজ গোটে দুসাধ্য রোগের পীড়িত রোগী কিভাবে ভাবে বিয়ানি ଏବଂ ପଥି ଭାବେ ଦିଆାଉଥିଲା ତା ସହିତ ସୁରକ୍ଷ ବିଭାଗ ଜଣେ ପୋଲିସ କର୍ମଚାରୀର ନିଶ୍ଚିତ ଭାବେ ଏସ୍ଓ ପି ଥିବ ଯେ ବାହାର ଲୋକ ହାତରୁ ଖାଦ୍ୟ ସିଏ ଖାଇବା ଅନୁଚିତ ଥିବ ଏବଂ ପୁଣି କ୍ରିମିନାଲ ହାତରୁ ସେ ଖାଦ୍ୟ କିଭଳି ଭାବେ ସେମାନେ ଗ୍ରହଣ କରୁଥିଲେ ଏବଂ ବାରମ୍ବାର ଯେଉଁ ପୁଡ଼ିଆ ଆସୁଥିଲା ଛଅ ସାତ ଜଣ ଆଠ ଜଣ ପାଇଁ ବିରିୟାନୀ କଥା ସେଟା କାହା କାହା ପାଇଁ ଆସୁଥିଲା କେଉଁମାନେ ସେମାନେ ସେଠି ବସିକିରି ତା ସହିତ ଖାଉଥିଲେ ଆଉ ଆପଣ ଯାହା କହୁଛନ୍ତି ଯେ ସେଠୁ ମଦ ବୋତଲ ଆସିଛି ସେ ତ ଦୁଃସାଧ୍ୟ ରୋଗରେ ପୀଡ଼ିତ ସେ ଦୁଃସାଧ୍ୟ ରୋଗରେ ପୀଡ଼ିତ ଥିବା ସମୟରେ ମଦ ମଦ୍ୟପାନ ବି ଡାକ୍ତରୀ ଆଇନ ଅନୁସାରେ ଡାକ୍ତରୀ ନିୟମ ଅନୁସାରେ ଅଛି କି ଏଣୁ ଏସବୁ କଥା ଯେତେବେଳେ କି ପ୍ରଶ୍ନ ଚିହ୍ନ ଲାଗୁଛି ଏଥିରୁ ଜଣାପଡ଼ୁଛି ଯେ ଗୋଟିଏ ସୁଚିନ୍ତିତ ଷଡ଼ଯନ୍ତ୍ର ରହିଛି ଅନ୍ୟପଟେ ଗୋଟିଏ ନାଗା ସାଧୁକୁ ସେମାନେ ଅତି ଦଣ୍ଡରେ ଦଣ୍ଡିତ କରିବା ପାଇଁ ଚିନ୍ତା କରୁଥିବା ବେଳେ ଗୋଟେ ହାର୍ଡ଼କୋର୍ କ୍ରିମିନାଲକୁ ପୁରାପୁରି ଖୋଲା ମେଲା ଛାଡ଼ି ଦେଇଛନ୍ତି ଆଉ ଜେଲ୍ ଏବଂ ପୋଲିସ କଷ୍ଟଡ଼ିରୁ ଯିବାରେ ପଳାତକ ହେବାରେ କିଛି ନୂଆ ଘଟଣା ନାହିଁ ବିଗତ ଦିନରେ ଆପଣ ଦେଖିବେ ଯେଉଁଟାକି ଭଞ୍ଜନଗର ସବଜେଲ୍ରୁ ଜଣେ ବାବୁ ନାୟକ ନାମକ ଚାଳିଶଟି କେସ୍ ଥିଲା ମାଣିତରା ବ୍ୟାଙ୍କ ଲୁଟେରା ମଧ୍ୟ ସେ ପଛ ପଟୁ যাইছি রোপ মাধ্যমে পড়ছিল এমানকর ঢিলা সুরক্ষা ব্যবস্থা যোগ সহ দুই হাজার উনিশে তপন রৌত নামক জন নয়াগড় পুলিশ কষ্টডি সে ফেরার হয়েছে এবং আদে আহ বহু উদাহরণ রয়েছে যা বিগত দিন মানক হার্ড ক্রিমিনাল মানে ପୋଲିସ୍ କଷ୍ଟଡ଼ି ଏବଂ ଜେଲ୍ ବା ଜେଲ୍ର କଷ୍ଟଡ଼ି ଭିତରୁ ଯିବାରେ ସେମାନେ ସଫଳ ହୋଇଛନ୍ତି ଏଣୁ ସେମାନଙ୍କୁ ପଳାତକ କରିବାରେ ବା ସେମାନଙ୍କୁ ଫେରାର କରାଇବାରେ ଯେଉଁମାନେ ସହଯୋଗ କରୁଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା ଯେଉଁମାନଙ୍କ ଆଜି ପର୍ଯ୍ୟନ୍ତ ଫେରାର ଆସାମୀ ପଛରେ ଯେଉଁ ପୋଲିସ ବାବୁମାନେ ଥିଲେ ସେମାନଙ୍କ ଉପରେ ଗୋଟିଏ ଲୋକ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହୋଇନାହିଁ ଯଦିବା ରାଜ୍ୟର ମୁଖ୍ୟମନ୍ତ୍ରୀ ବାରମ୍ବାର କୁହନ୍ତି ଯେ ମୋର ଦାୟିତ୍ୱ ଏବଂ ମୋର ତାଙ୍କରି ନିଜର ବିଭାଗ ଏବଂ ଶୂନ୍ୟ ସହନଶୀଳ ହେବା ଦରକାର ରହିଛି ଏବଂ କୌଣସି କଥାକୁ ମାନେ ଲୋକଙ୍କ ପ୍ରତି ଅବହେଳାକୁ ବରଦାସ୍ତ କରାଯିବନି ବୋଲି ବି ଏହି କଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଲୋକଙ୍କ ଆଗରେ କହି ହୃଦୟ ଜଣୁଛନ୍ତି